ଶୋକାକୁଳ ପରିବେଶରେ ପରିଣତ ହୋଇଛି ମାଲକାନଗିରି ଜିଲ୍ଲାର ସତୀଗୁଡ଼ା ଡ୍ୟାମ୍ ପରିସର। ଗୋବିନ୍ଦକୁ ହରାଇଥିବା ପରିବାର ଲୋକଙ୍କ କାନ୍ଦବୋବାଳିରେ ଫାଟି ପଡ଼ୁଛି ପରିବେଶ। ଗତକାଲି ମାଲକାନଗିରି ଜିଲ୍ଲାରେ ତାଣ୍ଡବ ରଚିଥିଲା କାଳବୈଶାଖୀ, ଉଜାଡ଼ି ଦେଇଥିଲା ଅନେକ ଘରଦ୍ୱାର, ଭାଙ୍ଗିଦେଲା ଏୟାର ଷ୍ଟ୍ରିପ୍ କାନ୍ଥ ଏବଂ ଓଲଟେଇ ଦେଇଥିଲା ମାଛ ଧରିବାକୁ ଯାଇଥିବା ଡଙ୍ଗା। କାହାକୁ ମା ଛେଉଣ୍ଡ କରିଦେଇଛି ତ ଆଉ କାହାର ବାର୍ଦ୍ଧକ୍ୟର ଆଶାବାଡ଼ିକୁ ଛଡ଼ାଇ ନେଇଛି। ଏହେଉଛି ମାଲକାନଗିରି ଜିଲ୍ଲାର ସତୀଗୁଡ଼ା ଡ୍ୟାମ୍ ପରିସରର ଦୃଶ୍ୟ, ଯେଉଁଠି ଦୀର୍ଘ ଘଣ୍ଟା ଧରି ସର୍ଚ୍ଚ ଅପରେସନ୍ ଜାରି ରଖିଥିଲେ ଅଗ୍ନିଶମ ବିଭାଗ। ଶେଷରେ ମିଳିଛି ଗୋବିନ୍ଦଙ୍କ ମୃତଦେହ। କାଳବୈଶାଖୀରେ ମାଲକାନଗିରିର ବ୍ୟାପକ ନାଗି କ୍ଷତି ହୋଇଛି। ଗୋଷ୍ଠୀ ୱିଣ୍ଡ, ଥଣ୍ଡରଷ୍ଟର୍ମ, ଲାଇଟନିଂ, ୱିଣ୍ଡର ନାଗି ତୀବ୍ରତା ବି ବହୁତ ଅଧିକ ଥିଲା। ଗୋବିନ୍ଦ ସର୍ଦ୍ଦାରଙ୍କର ଯେଉଁଟା ବର୍ତ୍ତମାନ ଅଡ୍ରାଫ୍ ଆଉ ଫାୟାର ବ୍ରିଗେଡ୍ସ ମାନେ ଏବେ ପୁରା ସକାଳୁ ଦୁଇ ତିନି ଥର ନାଗି ଗଲେଣି। ଏବେ ତାଙ୍କର ସବୁ ରେଡ଼ି ହେଉଛନ୍ତି, ପୁଣି ପୁନଃ ଭାବରେ ସେମାନେ ଆଉ ଥରେ ଯିବେ। ମୁଁ ଭାବୁଛି ଆମେ ସେ ବଡ଼ିଟାକୁ ବି ସର୍ଟଲି ଆମେ ରେସ୍କ୍ୟୁ କରିଦେବୁ, ନେଇ ଆସିବୁ। ହଁ, ଯେଉଁ ଏୟାର ଷ୍ଟ୍ରିପ୍ କଥା, ସେଇଟା ତ ଅଣ୍ଡର କନଷ୍ଟ୍ରକ୍ସନ୍ ନେଇକି ଥିଲା, ଯେହେତୁ ୱିଣ୍ଡର ନେଇକି ବେଗ ବହୁତ ଥିଲା, ଯେହେତୁ କାମଟା ଚାଲିଥିଲା ସେଇ ଯେଉଁ ସେଇ ପାଚିରିଟା ଭୁଷିଡ଼ି ଯାଇଛି। ଆମର କାଲି ଫାୟାର ଟିମ୍ ଖୋଜୁଥିଲା, ଆଜି ଆମର ଓଡ୍ରା ଟିମ୍ ଆଉ ଦୁଇଟା ଆସୁଛନ୍ତି, ତ ତିନିଟା ଟିମ୍ ମିଶିକି ସେ ଖୋଜାଖୋଜି ଚାଲିଛି। ତ ଲାଗୁଛି ପାଖାପାଖି ମିଳିଯିବ କାହିଁକି ନାଇଁ, ଦେଖନ୍ତୁ ପାଣି ଭିତରେ ସେ ତ ବୁଡ଼ୁଛନ୍ତି, ତ ତା ସାଙ୍ଗରେ ଡଙ୍ଗା ବି ବୁଡ଼ୁଛି, ତ କହିହେବନି କ'ଣ କିଛି ଯଦି ଜାଲ ଫାଲ ଫସିବ କ'ଣ ହେଇଥିବ। ବାକି ଜଣେ ଅଲରେଡ଼ି ରିକଭର ହେଇସାରିଲାଣି, ତ ଇଏ ବି ଖୁବ୍ ଶୀଘ୍ର ରିକଭର ହେଇଯିବ ବୋଲି ଆମେ ଆଶା କରୁଛୁ। ସେହିପରି କାଳବୈଶାଖୀରେ ଭାଙ୍ଗିଛି ମାଲକାନଗିରି ଏୟାର ଷ୍ଟ୍ରିପ୍ର କାନ୍ଥ, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏହି ଦୁଇ ଜଣଙ୍କ ମଧ୍ୟରେ ଜଣେ ଥିଲେ ମେଧାବୀ ଛାତ୍ର ମନୋଜ ହେମ୍ରମ, ମାଲକାନଗିରି ବ୍ଲକ ଅନ୍ତର୍ଗତ MV3 ଗ୍ରାମର। ମନୋଜ ପ୍ଲସ୍ ଟୁ ବାଣିଜ୍ୟ ପରୀକ୍ଷାରେ 361 ମାର୍କ ରଖି ପାସ୍ କରିଥିଲେ। ଅର୍ଥ ଅଭାବରୁ ସେ ଏୟାର ଷ୍ଟ୍ରିପ୍ରେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିଲେ। ଜୀବନ ରକ୍ଷା ପାଇଁ ଏୟାର ଷ୍ଟ୍ରିପ୍ କାନ୍ଥ ମୂଳରେ ଆଶ୍ରୟ ନେଇଥିଲେ ମନୋଜ, କିନ୍ତୁ ପ୍ରକୃତିର ତାଣ୍ଡବରେ ଭାଙ୍ଗିଲା କାନ୍ଥ ଆଉ ନେଇଗଲା ମନୋଜଙ୍କ ଜୀବନ। ମନୋଜଙ୍କ ସମେତ ତିଳତମା ଭୂୟାଁ ନାମକ ଜଣେ ମହିଳାଙ୍କ ମୃତ୍ୟୁ ମଧ୍ୟ ଘଟିଛି। ତେବେ ତିଳତମାଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ୱାମୀ ଏବଂ ଦଶମ ଶ୍ରେଣୀ ପାସ୍ କରିଥିବା ନାବାଳିକ ଝିଅ ଗୁରୁତର ଆହତ ହୋଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏତେ ବଡ଼ ପ୍ରକଳ୍ପରେ କେମିତି କାର୍ଯ୍ୟ କରୁଥିଲେ ନାବାଳକ ଏବଂ ନାବାଳିକା? ବାରମ୍ବାର 5G ସଚିବଙ୍କ ଗସ୍ତ ଏବଂ ପ୍ରଶାସନିକ ଅଧିକାରୀଙ୍କ ଆଲୋଚନା ପରେ ବି ହୋଇଥିଲା କି ନିୟମର ଉଲ୍ଲଙ୍ଘନ? ଅପରପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ ଜାରି ରହିଥିବା ବେଳେ କାନ୍ଥ ପଡ଼ି ମୃତ୍ୟୁର କାରଣ ପରେ ଜଣାପଡ଼ିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଆର୍ଟ୍ସ କଲେଜ ସେକେଣ୍ଡ ଇୟର୍ରେ ପଢ଼ୁଥିଲା, ସେକେଣ୍ଡ ଇୟର୍ କ୍ଲାସ୍ରେ ହେଲେ ଖରା ଛୁଟି ହେଇଛି ବୋଲି ସେ କାମକୁ ଯାଉଥିଲା, ନିଜର କିଛି କିଣିବା ପାଇଁ ଡ୍ରେସ୍ ପତ୍ର, ଖାତା କଲମ। ବାପା ମା' ତ ବୁଢ଼ାବୁଢ଼ୀ ହେଇଯାଇଛି, କାମ ବି କରିପାରୁନାହାନ୍ତି, ସେଥିପାଇଁ ସେ କାମକୁ ଯାଉଥିଲା। ହେଲେ ଆଜି କେମିତି ହଠାତ୍ରେ ଝଡ଼ ପବନ ଆସିଲା, ତାକୁ ବାଡ଼େଇକି ଚାଲିଗଲୁ। 4:00 ଯେତେବେଳେ ହେଉଥିଲା ସେତେବେଳେ ପବନ ଆସୁଥିଲା, ଯଦି ଆମେ ବାହାରିବାକୁ ଯାଉଥିଲୁ ସେତେବେଳେ ବହୁତ ଜୋରରେ ପବନ ବର୍ଷା ହେଲା, ଯେମିତି ସମସ୍ତଙ୍କୁ ଉଡ଼େଇ ଧରିଯିବ ସେମିତି। ତ ଆମେ ବ୍ୟାକ୍ ଆଉ ଥରେ ସେଠି ହିଁ ଆସିଲୁ, ତାପରେ ସେ ଗୋଟେ ମିନିଟ୍ ସେଠି ଛିଡ଼ା ହେଇଥିଲୁ କି ନାଇଁ, ୱାଲ୍ ପଡ଼ିଗଲା, ମିସେସ୍ ଟା ତ ଡେଡ଼୍ ହେଇଗଲା, ମୋତେ ଗୋଡ଼ ଭାଙ୍ଗିଯାଇଛି, ଆଉ ଝିଅକୁ କିଛି ହେଇନାହିଁ, ଟିକେ ଜଷ୍ଟ ଟିକେ କାମ ବୋଲେ ଟିକେ ଘରେ ଅସୁବିଧା ସାର୍, ଆମର ଘରେ ଏମିତି ଗରିବ ଲୋକ, ବହୁତ ଗରିବ ଲୋକ ବୋଲେ କାମ କରିଲେ ହିଁ ଖାଇବାକୁ ମିଳୁଛି ନହେଲେ ନାହିଁ। ଜୀବନ ନେଇଛି କାଳବୈଶାଖୀ ଆଉ ଛାରକାର କରିଛି ଅନେକ ପରିବାର, କିନ୍ତୁ ଏୟାର ଷ୍ଟ୍ରିପ୍ କାର୍ଯ୍ୟରେ ନିୟମ ପାଳନ ହୋଇଥିଲା କି ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରଶାସନ ଏଥିପାଇଁ କ'ଣ ଦୃଷ୍ଟି ଦେଉଛନ୍ତି ତାହା ସମୟ କହିବ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।